সাঙ্গিয়া, আমি ঘরকে যাবো না কেন? না, মানিক আসিব, মু নথিলে সে যদি ফেরি যাব। খালি মানিক, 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 আরে মানিক কোন অছি যাও, ফেরি আসিব, আসিব, নিশ্চয় আসিব, মতে ন দেখি যদি ফেরি যাব। না না, মু জমা যাব, জমা যাব, অনেই থা, জীবন রাখা অনেই থা। এই সেমানে আসছে গেলেনি, ଗଙ୍ଗା ତ ଅଛି ବାବା, ଏ ନଈଟା ହେଇଛି ନା, ମତେ ଭୀଷଣ ଡର ଲାଗୁଛି। ଏ ତ ଛାଡ଼ିଗଲାଣି, ଭାବିଲ ତୁମେ ନଈ ଭିତରେ ନ ଖାଇ ନପି ଅଛନ୍ତି। ହଉ ଯା, ଚାଲା, ଡେରି କରନି। କିଏ ତମେ? ନାଉରିଆ ନା? ଆଜ୍ଞା, ଟିକେ ଯାହା ବସ ଉପରେ ଚୁଡ଼ା ଚାଉଳ ଗୁଡ଼ା ଅଛି ନେଇଆସିବ। মানিক, মানিক, তো ফেরি আসছো? মানিক, মু তোতে কতদিন রু চাই আসছিল। মানিক, মকরা, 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 এই দেখ, মু মানিক ফেরি আসছি। মকরা, মকরা, মানিক, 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 মকরা তো গোড়তলে পড়ছি। মকরা, মতো মো মানিক পাখ ছড়াই নে। মকরা, মকরা তো গোড়তলে পড়ছি। মকরা, মতো মতো ছাড়ি দে। মকরা, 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 মানিক, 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 কোন ভাবছ স্বপ্ন? কিন্তু তুমি তো মানিক বলে ডাকল। ভুল পাটিরে বাহির গেল মা, ভুল, সে তো পাগল, তার ভুল হয়ে পারে, কিন্তু তুমি তো এসব না কন হলা কুহ। দেখব ঠিক তোমার পরি মা, অবিকল তোমার পরি। সেদিন শিরাবণ রাতে আকাশে কলা মেঘ, আলে ভরা নইর কূল উছা পা, সেদিন আমি কেউ সাইরে পরব চাই।
দেখ। চল চল ঘরকু নিয়ে চল। কাইকি মো মতো পানি উঠেবে কইলে মু উঠেই দেলি, সেমি যদি কইব না তাহলে পুরো পানি পকাই দেবি। আরে সে কথা কইলে হব, মান্ডিয়া যা খুইব যে হগেই মুতে নব সে মু মোর যাওছি তোর তো বুঝুতা। মু কোন বুঝিব কইলু, মোর ঘর আছে না দুয়ার আছে, পরর উপকার করিলে ভগবান মঙ্গল করিবে, কথার পরা আছে দেইথিলে পাই। আচ্ছা হরেন হ্যালো বৌরী, বৌ পাখে কে নাই গল গলু? হ্যাঁ দেখি নখ গড়ু নাই। কোন লাগিলে ভাল পালা লগাই দিল ¶¶
তাহলে ব্রাহ্মণ ঘর ঝিও এ কৈবর্ত তো ঘরে আগে খালি কোন সৃষ্টি কি রূপ সাক্ষাৎ রুক্মিণী মোহর কিন্তু বিশ্বাস হুনি কো কথা লোকে কৌছন্তি কোন কৌছন্তি লোকে কৌছন্তি সে টুকিটা কোয়াড়ে নইরে ভাসি যাউছলা আজ্ঞা ইয়ে তাকু পাইকিরি আনিছন্তি কাই আউ গুটা পাইকিরি আনি বললা কোন পাইকিরি আনিছন্তি বুঝল অবধানে মতে কাই কথাটা সড়ক জড়া যাউনি অন্যতা কানে কি মন্ত্র ফুঙ্কিছি কি জানি সুনা ঝিওটি পুরি খাউছি পিউছি বুলুছি রই যাও দ্বিতীয় কথাটা কোন টিকে ভালো করে বুঝিবা তারপরে নই পড়িব যেতিকি বেলে বিধায় মারিব সেতিকি বেলে এই যে পাহাড় দেখাউছি এটি গোটে মন্দির আছে আর বউ পিলাদিনে কহুতলা সে ঠাকুরঙ্কু যাহা মাগিব দেবে তুমি কেমন কিছু মাগিছ মু আউ কোন মাগিব খালি বউ বুড়ি হয়েগেলি রোষেই করে পারিনি বলে লম্বা চওড়া কন্যা মাগিছি তু মাগুনু মু কোন মাগিবি কন্যা ভগবান তো দেহ ভালো করে দেবে কাল তো নেই তো ঘর ছাড় দিয়ে আসবি ডর কাকু ভয় কাকু ঠাকুর আছেন পরা চৌবা মতো খাই দেব হে মাণিক তোম সকরে আনি ছুইলু কোন তু পুরা ব্রাহ্মণ ঘর ঝিও তুমি খাইল বড়ি দিতে পড়ি আনে শাগু নিকে তুমি কেমন খাইব যে খাইকি মু কো এমতি রজা ঘর ছুয়া কি সবুদিন এমতি খায় না হেলে বউ থিলে তুমি কেতে অজট কর এইটা খাইবিনি সেইটা খাইবিনি সব বউ থিলে টিকে অজট হুয়ে
ଆଉ କାହିଁକି ଆଣିଛୁ? ବୋଉକୁ ଟିକେ ଚିଡେଇବାକୁ ଭଲ ଲାଗେ। ମାଣିକ ତତେ ଗୋଟେ କଥା ପଚାରିବି, ଗୋରୁ ଗାଈ ଛେଳି ମେଣ୍ଢା କାହିଁ ଆଙ୍କ ଭିତରେ ତ ଛୁଆ ଅଛ ନାହିଁ, ହେଲେ ମୁଁ ମଣିଷ ଭିତରେ ଏତେ କାହିଁକି? ମୁଁ କଣ ଜାଣିଛି? ମୁଁ ତ ମୁର୍ଖଟାଏ। ମୋ ହାତ କଟିଗଲେ ଯୋଉ ରକ୍ତ ବାହାରୁଛି, ନିଧି ମିଶ୍ର ଅବଦାନ ହାତ କଟିଗଲେ ତ ସେଇ ରକ୍ତ। ଠାକୁର ସାଙ୍ଗରେ ଦେଖା ହେଲେ ତାଙ୍କୁ ପଚାରନ୍ତି, ହେ ଠାକୁର ଆମ ମଣିଷ ଭିତରେ ଏତେ ଛୁଆ ଅଛୁଆ କାହିଁକି ରଖିଛ, ଏତେ ଭେଦ ଅଭେଦ କାହିଁକି ରଖିଛ? ଠାକୁର କହନ୍ତେ ହେଲା ହେଲା, ତୁ କଣ କଲୁ? ମୋ ମନେ ଯାହା ହେଲା ମୁଁ କଲି। ତୁ ଜାଣିନୁ ହେଲୋ ବୋଉ କଣ ନେଇତି ଦିଅଙ୍କ ଦୋଳରୁ ତୋ ପାଇଁ ଖାଇବାକୁ ଆଣୁଛି? ଜାଣି ହେଲେ ବୋଉ ଜାଣିନି ଯେ ମୋ ଦିଅ ଏଇଠି ଏଇଠି ହଁ ଏଇଠି ଏଇ ଘରେ ଏଇ ଘରେ କାହିଁ କୋଉଠି? ପଥର ଠାକୁରୀ ମୋ ଦିଅ ନୁହନ୍ତି ଶୁଣିଏ, ଭରା ନଈର ଖଳସୀୟ କଟି ଯିଏ ମୋତେ ବଞ୍ଚେଇଛି ସେଇ ମୋ ଦିଅ। ତାହେଲେ ଗୋଟେ କାମ କର, ଏଥରକ ହାଟପାଳି ହାଟରୁ ଗୋଟାଏ ଶାଢୀ କିଣି ଓରଣା ଦେଇ ଯିବା ଆସିବା କର। ଗୋଡରେ ପବନ ଉଠିଗଲା, ମକର ମତେ ଟିକେ ଉପରେ ଛାଡି ଦେଇଥିଲୁ। ଚପ ଆଉ ତ କିଛି କାମ ନାହିଁ, ଖାଲି ଏଇ ପଶା ମରିବ ମରିବ ସବୁ ମରିବ। ହଁ ଖେଳିବାକୁ ମନା, କାହିଁକି ଖେଳିବ? କଣ ପାଇଁ ଖେଳିବ? ଆରେ ଶୁଣରେ, ଗାଁର ହାତୀ ଗଳି ଯାଉଛି ଆଉ ଏଠି ତିମ୍ପୁଡି କି ଧରା ପକଡ଼। ପିକଳ ଭାଇ ତିମ୍ପୁଡି? ଆରେ ଜାଣିନୁ ଆମ ଗାଁର କେଉଟ ଟକା ସନିଆ ଗୋଟେ ବ୍ରାହ୍ମଣ ଟୋକିକୁ ଆଣି ଗାଁ ମଝିରେ ପାଲା ଲଗେଇଲାଣି, ଆଉ ଆମ ପାଇଁ ପଶା ଖେଳିବାକୁ ମନା। ମା ଦୁଧ ପିରା ଛୁଆ ଯଦି କିଏ ଅଛ ସନିଆ ମୁହଁ ଉପରେ କହିବ, ପଛ କୁଆ ମାଇଚିଆ ଯା ଯା ବେ ଛୋଟା, ଆମକୁ ସନିଆ ଦେଖୁଛୁ ଆବେ, କେତେ ସନିଆ ଏମିତି ଦେଖିଛୁ? କଣ କହିଲୁ? ମୁଁ ତତେ କହିଲି କେତେ ସନିଆ ଦେଖିଛୁ ନାଇଁ? ସେଦିନ ମାଡ କଥା ଭୁଲିଗଲୁଣି? ମୁଁ ନଥିଲେ ସେଦିନ ସନିଆ ନାଁ କହିଲେ ଦେହରେ ଲାଗିଯାଉଛି ଆଉ କେମିତି ଲାଗିବନି? ଆରେ ଗୋଟାଏ ମାଇକ୍ରା ପୁରା ଦି ଜଣ ସାଙ୍ଗ ସଙ୍ଗ ହେଇଗଲଛନ୍ତି। ଗୋଟେ କଥା କହିବି, ତମେ ମାନିବ? କଣ? ତମେ ପିଇବା ଛାଡି ଦିଅ। କାହିଁକି? ତମେ କହିଲନି ପିଇକିରି ପଡିଗଲେ ବୋଲି ତୁମ ମୁଣ୍ଡ ଫାଟିଗଲା। ହଁ ତୁ ସିନା ଅଛୁ ବୋଲି ତା ନହେଲେ ଆହତ ତ କହିବାକୁ କେହି ନାହିଁ। କାହିଁକି? ତମେ ବା ହଉନ ମତେ କିଏ ଝିଅ ଦବୁ ମାଣିକ? କାହିଁକି? ତୁ ଜାଣିନୁ କିଛି? ଜାଣିନୁ କଣ? ଜାଣି ଜାଣିଛୁ ମୋ ବାପା କିଏ ପଚାରି ଆସିଲୁ? ତା ନାଁ କଣ? ମୋ ମା ମତେ ଜନ୍ମ କରି ନାଜରେ ବଦନାମକୁ ଧରି ମୋ ତଣ୍ଟି ଚିପି କିଏ ଆବୁଧାମରେ ପକେଇ ଦେଇଥିଲା। ହେଲେ ବି ମୁଁ ମଲିନି ମାଣିକ, ବିଲୁଆ ମତେ ଟାଣି ନେଲାନି, ସାପ ବି ମତେ ଦଂଶିଲାନି,
ଜନମ କଲା ମା ଯାହାକୁ କୋଳକୁ ନେଲାନି, କ୍ଷୀର ଟୁପି ଦେଲାନି, ତା ତନ୍ତି ପିଲାଟି କିନ୍ତୁ ଶୁଖିଲା, ଆଉ ମୁଁ ମଦ ବି ସେଇ ତନ୍ତିର ଶୋଷ ମାରୁଛି। ମୁଁ ମଦ ଛାଡ଼ିପାରିବିନି, କେବେ ଛାଡ଼ିପାରିବିନି। ବୃହସ୍ପତି ପଞ୍ଚମରେ ତାହେଲେ ପୁଅ ନା ପୁଣି ଝିଅ? ମୁଁ ପଞ୍ଚମରେ ରହିଲେ ବୃହସ୍ପତି, ସପ୍ତମାଧିପତି ହେଲେ ରାହୁ। ତା ମାନେ ତୁମେ ନିଶ୍ଚୟ କୁଚ ସନ୍ତାନ ଲାଭ କରୁଛ। ସତରେ ମୋର ପୁଅ ହବ? ହବାର ତ କଥା, ହେଲେ ଯଦି ଏଇ ମାନେ ହେଲେ ଯଦି ମାନେ ଯେ ତୁମେ ବୁଝୁନ କେମିତି କବିରାଜେ, ଚନ୍ଦ୍ର ସର୍ବଦା ଚଳନଶୀଳ, ତେଣୁ ସ୍ଥାନ ପରିବର୍ତ୍ତନ ଫଳ ପରିବର୍ତ୍ତନ ନିଶ୍ଚିତ। ଯଦି ପୁଅ ନ ହେଲା ତାହେଲେ ଝିଅ ହବ? କିନ୍ତୁ ଆପଣ କହିଲେ ଆଚ୍ଛା କଥା, ମୁଁ ସିନା କହିଦେଲି, ତା ବୋଲି କଣ ଚନ୍ଦ୍ରକୁ ମୁଁ ସବୁବେଳେ ହାତ ମୁଠାରେ ବାନ୍ଧିକି ରଖିଛି? ମୁଁ କେମିତି ଜାଣିବି କଣ ହବ ଯେ? ହଉ ହେଇଯାଉ, ବଳେ ଜାଣିବ ଯେ ଯଦି ପୁଅ ହେଲା ତାହେଲେ ଜାଣିବ ଚନ୍ଦ୍ର ଠିକ ଜାଗାରେ ଅଛି, ନାଇଁ ଯଦି ଝିଅ ହେଲା ତାହେଲେ ବୁଝିବ ଚନ୍ଦ୍ର ଏତକ ବଦମାସି। ଆଉ ଆସ ଆସ, କାମ ସବୁ ବଢିଗଲାଣି। କଣ ପୁଅଟିଏ ହେଇଛି ନା? ନାଇଁ ଆଜ୍ଞା। ଦେଖିଲ ଦେଖିଲ କବିରାଜୀ, ଏ ସାର୍ ଚନ୍ଦ୍ରକୁ ପରା ଜମା ବିଶ୍ୱାସ ନାହିଁ, ଫଳରେ କନ୍ୟା ସନ୍ତାନ। ହେ ଭଗବାନ, ପୁଣି ଝିଅ? ନାଇଁ ପୁଣି କାଇଁ ଝିଅ ହବ? ଆଉ ମଲା ପିଲାଟେ ଜନ୍ମ କଲା ପରେ ଖୁଡ଼ିର ଅବସ୍ଥା ଭାରି ଖରାପ, ଜଲ୍ଦି ଚାଲ। ଦେଖିଲୁ ଦେଖିଲୁ ନାରୀ, ମିଶ୍ର ଫଳ ହେଇଗଲା, ମାନେ ତାର ଗୋଟେ ଜବର ଗ୍ରହ ଦୋଷ କଟିଗଲା। ତା ହଉ ଗଲା, କେତେ ଦିନ ଏମିତି ଲୋକଙ୍କୁ ଭୁତିବ ହବ ଜାଣେ? ଯେତେ ଦିନ ଯାଏ ତମେ ଗାଁରୁ ନ ଯାଇଛ ସେ ଯାଏ ଆମ କାହାରି ଗ୍ରହ ଶାନ୍ତି ନାହିଁ। ଆଚ୍ଛା ସବୁର କର ବେଟା, ସବୁର କର, ଏମିତି ପାନେ ଚଖେଇ ଦେବି ଯୋଉଥିରେ ପୁଅ ଗ୍ରହ ଦେଖୁଥବ ଶାନ୍ତ କରୁଥବ। ମାଣିକ ତ ଦେହ ଭଲ ହେଇଗଲାଣି, ତାକୁ ନେଇ ତା ଗାଁରେ ଛାଡ଼ିଦେଇ ଆସୁନୁ। କାହିଁକି ମୋର କଣ ଏବେ ଗରଜ ପଡିଛି ରାସ୍ତା ଦେବା ଝିଅକୁ? ତୁ କଣ କିଛି ବୁଝିପାରୁନୁ? କଣ ବୁଝିବି? ଏଇ ଗାଁ ବାଲା ଯାହା କୁହା କିଏ ହଉଛନ୍ତି? ତୋର ମାଣିକ କଥା କିଏ କହୁଛି? ଜଣକ ମୁହଁ ସିନା ତ ବନ୍ଦ କରିଦବୁ, ହେଲେ ସାରା ଗାଁ ଲୋକଙ୍କ ମୁହଁରେ ହାତ ଦବ କିଏ? ଗାଁ ଦେଶରେ ସବୁଙ୍କ ମୁହଁରେ ସେଇ କଥା, କେତେ ଦିନ ହେଲା ଗୁରୁ ସହିବି ବାପୁ। ତାହେଲେ ତୁ କଣ କହୁଛେ? ଯେତେ ଝଟ ପାରୁଛୁ ମାଣିକୁ ନେଇ ତା ଘରେ ଛାଡ଼ିଦେବା, ନହେଲେ ଗାଁ ଲୋକ ଆମକୁ କହି କହି ମାରି ପକେଇବେ। କଣ ହେଲା ମାରି ପକେଇବେ? କେମିତି ମାରିଲା ପଳାଗଲା ବଠେଇଲା ମାରି ମାରି ଯଦି ପଳାଗ କରିଛି ମୋର ଶୁଣିଆ ନୁହଁ। ଖାଇବାକୁ ଯିବନି? ସୂର୍ଯ୍ୟ ଆସି ମୁଣ୍ଡ ପୁରେଇଲେ କଣ ହେଲା? ସେଠି ସୂର୍ଯ୍ୟ କଣ ଆଜି ନୂଆ ହଉଛି କି? ତମ ଡଙ୍ଗା ମରାମତି କରିବା ଦେବି ମନ? ହ୍ୟାଲୋ, ହେ ଡଙ୍ଗା କାହିଁ ମରାମତି କରୁଛି ଜାଣିନୁ? ତତେ ନେଇ ତୋ ଗାଁରେ ଛାଡ଼ି ଦେଇ ଆସିବି, ନଈ ନାଳ କଥା କେତେବେଳେ କଣ ହେଇଯିବ ତା ଠିକଣା ଅଛି? ଆମେ କଣ ଏଇ ନଈ ଭେଟି ଯିବା? ନଈ ନା ଶୁଣି ଡରୁଛୁ ମାଣିକ? ମୁଁ ପରା ତ ଗତିରେ ଅଛି। ତମେ ଜାଣିନୁ ସନି ଏଇ ନଈ ମୋର କଣ କରିଛି, ସେଇଦିନ ସେଇ କଥା ମନେ ପଡ଼ିଲେ। ହେ ମାଣିକ କାନ୍ଦି କହୁଛି, କେତେଥର କହିଛୁ ନାକୁ ଶୁଣୁଛୁ ମତେ ଭଲ ଲାଗେନି ଜାଣିଛୁ? ଖାଲି ତମ ଆଗରେ ଆଜି କାନ୍ଦିନି ସନି, ଯୋଉଦିନ ତୁ ବୋଉ ମୋର ମରିଗଲା ସେଇଦିନ ମୋ ଆଖି କେବେ ଶୁଖିନି। ତୁ ବୋଉ ନାଇଁ ମାଣିକ? ମୁଁ ଦୁଃଖ ସହି ନପାରି ନନା ମତେ ମାମୁଙ୍କୁ ପଠେଇଦେଲି, ହେଲେ ତା ବି ଦୈବ ସହିଲା ମାମୁ ମାଇଁ କିଏ କୁଆଡେ ଭାସିଗଲେ, ମୁଁ ପୁଣି ଏକା ହେଇଗଲି ସନି ଆଇ, ମୁଁ ପୁଣି ଏକା ହେଇଗଲି। ମାଣିକ ହେ ପୁଣି କାନ୍ଦିଲୁ? ଚାଲ ଘରକୁ ଚାଲ, ଖିଆ ପିଆ କରି ସଞ୍ଜ ବୁଡ଼କୁ ବାହାରିଯିବା। Thank you.
ପବନେ କଳା କାନୁ ଖେଳ ଦେଖି ରାଧା ହେଲା ବାଇ ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଥାଇ କହରେ ମାଝି ବୁଝେ ତାର ଚନ୍ଦନ ଘୋଟା ହେଇଛି ନା ଫୁଲ ଗୁନ୍ଥି ପାଇଛି ହେଲୋ ହୁଣ୍ଡି ସେଇ ପଙ୍କ କାଦୁଅ ପାଣି ତାରି ଭିତରେ ତ କେତେ ହିନସ୍ତାରେ ଏତେ ଦିନ ନେତ୍ରମଣି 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 ତମକୁ କହିଥିଲ ମୋ ମାଣିକ ଫେରି ଆସିବ ତୋ ବାପାକୁ ଛାଡ଼ି ସେ କୋଉଠି ରହିବ ନାହିଁ ହଇଲ ସବା ଖାଇ ହନ ହନ ତୁ ଛୁଇଗଲୁ କି ଆମ ଧର୍ମ କର୍ମ ସବୁ ଏକାକାର କଲୁ ନୀଲଜୀ କୋଉ ମୁହଁରେ ବୌଦ୍ଧରେ ଡାକୁଛୁ ମୁଁ ତୁ ଯଦି ମୋ ଜନ୍ମ କଲା ଝିଅ ହେଇଥାନ୍ତୁ ନା ତୋ ତଣ୍ଟିକି ବି ସେଫ୍ କରିଦେଇଥାନ୍ତି କୋଉ ଦିନରୁ କହିଲ କାଳି ପଶି ତତେ ଏଡୁଠୁରେ ଏଡୁ କିଏ ମୁଁ କଲି କୋଉ ବଡ଼ପଣ ମୋର ରଖିଲୁ ମ କହିଲ ତତେ କନିଆରି ମଞ୍ଜି ମିଳିଲାନି ଆଲୋ ତତେ କୂଅ ପୋଖରୀ ବୁଢ଼ି ମଲୁନି ଆଲୋ ଦଉଡ଼ି ହାତ ତତେ ମିଳିଲାନି ନେତ୍ରମଣି ତମେ କାହାକୁ କଣ କହୁଛ ତମେ ଗୋଟେ ରାକ୍ଷସ ନନ୍ଦେ ତାଳ ଲଗେଇଛ ଏ ଗାଁ ନାନେ ମାଳିକ ଲେଉଟି ଆସିଛି ତୋର କି ତା ତ ଦେଖିପାରୁଛି ହେଲେ ତମ ଝିଅ ପରା କହିବ ତ ଘରେ ରହିକିରି ଆସିଲା
ତାକୁ ତୁମେ ଏବେ ଗ୍ରହଣ କଲେ ଗାଁ ମାନଙ୍କୁ ମୁହଁ ଦେଖି ପାରିବ ତ? ସେଇ କଥା ପଚାରିବ ଏଠି ତମର ଅସୁବିଧା ହଉଛି, ମୋ ଝିଅକୁ ନେଇ ମୁଁ ଯୁଆଡ଼େ ଏତେ ସେଲ୍ ଚାଲିଛି। ସମାଜ ଏତେ ସହଜରେ ତୁମକୁ ଅବଧି ଦେଇପାରିବ ନି ଭାଇନା। କାହିଁକି କି ଅପରାଧ କରିଛି, କି ଅପରାଧ କରିଛି ମୋ ଝିଅ? ସମସ୍ତଙ୍କ ଗୋଡ଼ ଧରି କହୁଛି ମତେ ଦୟା କର, ମତେ ଦୟା କର, ଦୟା। ସ୍ୱୟଂ ଭଗବାନ ରାମଚନ୍ଦ୍ର ସୀତା ତାକୁ ଆଣିକି ଦୟା କରିପାରିଲେ ନି, ଆଉ ଆମେ କି ତାର? ଛାଡ ସେ କଥା, ସେ ଯାଉ ତା ବାଟରେ, ତମେ ଚାଲ ଘରକୁ ଚାଲ। ମୁଁ ବାଟରେ ଯାଉଛି, ତମର କାହାର ପାଦ ତ ପଡ଼ିବା ଦରକାର ନାହିଁ। ଶୁଣିଛ ଝୁଆର କଥା? ଶୁଣିଛ ତ? ଶୁଣିଛି ଶୁଣିଛି, ଚାଲ ଚାଲ। ମୁଁ ସନିଆ, ମାଣିକ ସାଙ୍ଗରେ ଆଇଛି। ହଁ, ସେ ତାହେଲେ ତୋରି ଘରେ ଥିଲା? ଆଜ୍ଞା। କୋଉ ସାହସରେ ତୁ ତାକୁ ଏଠିକି ନେଇକି ଆସୁଛୁ? କଣ କହିଲେ, କୋଉ ସାହସରେ? ବ୍ରାହ୍ମଣ ଘର ଝିଅ ଯାଇ କେଉଁଟ ଘରେ ରହିଲା, ତାକୁ ପୁଣି ଏ ସମାଜ ହବ କେମିତି? ହେଲେ ସେଠି କିଛି ଅନ୍ୟା କରିନି ବାବୁ। ଚୁପ୍, ଅନ୍ୟା ତୁ ମତେ ଶିଖେଇବୁ? ଦେବୀ ଯେ ଥମଣି ଖସେଇ, ତାହେଲେ ତମେ ତାକୁ ନବ ନାଇଁ? କଣ ତୁମେ ଧମକ ଦଉଛୁ? ମଣିଷ ହେଇଥିଲେ ସିନା ଧମକ ଦେଇଥାନ୍ତି କି? ଭାରି ବଡ଼ି ବଡ଼ି କଥା କହୁଛୁ, ଖାଲି କଥା ନୁହଁ, ଦରକାର ପଡିଲେ କାମରେ ବି ଦେଖେଇଦେବି। ଛୋଟ ମୁହଁରେ ବଡ଼ କଥା? ହଁ, ଆମେ ଛୋଟ ନକ, ହେଲେ ଆମ ମନଟା ଛୋଟ ନୁହଁ। ଭରା ନଈର ଖରଛୁଅ କାଟି ଆମେ ପର ଝିଅଙ୍କ ଜୀବନ ବଞ୍ଚଉ, ଆଉ ତମେ ନିଜ ମା ଭଉଣୀଙ୍କ ଇଜ୍ଜତ ଦାଣ୍ଡରେ ଫିଙ୍ଗି ଦଉଛ, ବଡ଼ପଣ ଦେଖାଉଛ, ଜାତିଆଣ ଦେଖାଉଛ। କଣ କହିଲ କେଉଁଟା ଟୋକା? ନା ମାଣିକ, ନା, ମୁଁ ତ ଭାଇ ନୁହଁ। ତୋ ଭାଇ ହେଇଥିଲେ ହାତ ଆଜି ଉଠୁ ଉଠୁ ଲୁଟି ଆସିଥାନ୍ତା। ମାଣିକ, ଯେତେ ହେଲେ ମୁଁ କେଉଁଟଟା ତତେ ପାଣିରୁ ଛାଣି ଆଣିଛି, ତା ବୋଲି ତ ମୋ ଜାତିଆଣ୍ଟା କ ପାଣିରେ ଭାସି ଦେଇ ଆସିନି। ଅଧୁଆ ଜାତିଆଣ୍ଟା ପାଇଁ ମୁଁ ଆଜି ଏଠୁ ଖାଲି ହାତରେ ଫେରି ଯାଉଛି। ମାଣିକ ଚାଲ ଚାଲ, ମାଣିକ ଫେରି ଚାଲ, ସନ୍ଧ୍ୟା ହେଇ ବଞ୍ଚିଛି, ଚାଲ ଚାଲ ଫେରି ଚାଲ। କଣ ହଉଛି? ଚାରି ଦିନ ଚାରି ରାତି ହେଇଗଲାଣି ଆଜ୍ଞା, ମୁଁ ଶୋଇନି। କାଇଁ କଣ ଯାତ୍ରା ଦେଖୁଥିଲ? ପେଟକୁ ମାରୁଛି। ଆଉ କଣ ହଉଛି? ଜ୍ୱର ହେଇଛି, ମୁଣ୍ଡ ବଥଉଛି, ଗୋଡ ହାତ ସବୁ ବିନ୍ଧା ଛିଟିକା ହଉଛି, କାଛୁ ହେଇଛି, କୁଣ୍ଡିଆ ହେଇଛି, ତା ସାଙ୍ଗକୁ ରମ୍ପା ବି ହେଇଛି, ଭାରି କଷ୍ଟ ହଉଛି ଆଜ୍ଞା। ଆଉ କିଛି ବାକି ଅଛି ହବାକୁ? ଲକ୍ଷଣ ଶୁଳଗଯନ୍ତ୍ର ପଟିକା ଦେଇଦେଉଛି ଆଜ୍ଞା। ଶୁଳଗଯନ୍ତ୍ର ପଟିକା ଭଲ ହବ ଆଜ୍ଞା। ତୁ ଯଦି ସେମିତି କହିବୁ ତାହେଲେ ମୁଁ ତାକୁ ଦଶ ମୂଳା ଇଷ୍ଟ ଦେଇଦେବି। ମୁଁ କଣ ଜାଣି ଆଜ୍ଞା, ଆଉ ଆପଣ ଯଦି ସେମିତି ଜିତି ଧରିବେ ତାହେଲେ ମୁଁ ଶିର ଶୁଳାତକ ତୈଳ ସାଙ୍ଗେ ମାରୁତି ମର୍ଦ୍ଦନ ଦେଇଦେବି ଆଜ୍ଞା। ମାରୁତି ମର୍ଦ୍ଦନ ମୋ ବୋଉଲ ନହେଲେ ସୁର ସାର ସାର ଭାଇଆ। ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ଆପଣଙ୍କ କଥାରୁ ମୋ କଥା ବି ରହୁ, ଅର୍ଷ କୁଠାରୀ ତୈଳ ସାଙ୍ଗେ ଅଙ୍କ ପକେଇ ଦେଇଦେଉଛି ଆଜ୍ଞା। ଦେ କାହାକୁ ଦବୁ ଦଉନୁ? ମୁଁ ତତେ କେତେ ଥର ମନା କରିଛି, ବାହାର ରୋଗୀ ଥିଲାବେଳେ ମୋ ସାଙ୍ଗରେ ଯୁକ୍ତିତର୍କ କରିବୁ ନେଇଗଲି? ମୋର ଭୁଲ ହେଇଗଲା କି? ମୋର ଭୁଲ ହେଇଗଲା, ଭୁଲ ହେଇଗଲା ବାୟା, ଆଜିଠୁ ଗଲା ଏଣିକି ବାୟା କାମ ତତେ ସବୁ କରିବା ଭାବ। ତୋ କାମ ମୁଁ କରିବି ବାୟା। ବାପା କଣ ଗଲ ପିଲାଟା? ଥାଉ, ମୁଁ କାମ ସେଇ ଯାଇକି ତାକୁ ବାହାର କରିଦେବା, କିନ୍ତୁ ବେଶୀ ଦିନ ନୁହେଁ। ଏତେ ହାରା, ମୋର ଗୋଟେ କଥା ମନେବୁ? କଣ? ଶୁଣ, ତତେ ମୁଁ କାମ ଶିଖଉଥିବି,
তু জমা কাম শিখবুনি মতো শিখুছ কন মু তারা বাহারে যে হিমাল পবন তো দেহ বেশি খারাপ হব যে বৈদেবরে কইছি কইছি পিতা কথা ওষুধ গুড়া খুঁ খুঁ মতো মারি সাইলে আউ মু তা কথা শুনিগুলু ঠাকুরাণী গড়িয়ারে বুড়টায় মারি আসলে মো ঝিহ ছাকু ছা ভালো হয়েছি ঠাকুরাণী গড়িয়া সুখী হচ্ছি তো দেহ ভালো যাও মু নিজে নি তোতে গাঢ়ি আনিব সত্য কৌছু না হ্যাঁ বউ ঘর চাল ডাক ডাক ভালো করে ডাক আলো সে তো একা তোর কথা শুনবাক বসিনি পৃথি সারা কি কে তোর পেরে তাকে ডাকুবে সেই তুমি কুলে কন কি টিকে চড়া পর্দার ডাকে কালে তা কানের বাজিব বহু বাধিকা পড়ছি এটি বলবো তোমাকে থটা বেড়ে পড়ছিল ও সেইপাই তো অধ্যাপক ডাকুছু কন তো ডাক শুনে সাক্ষাৎ ধনন্তর কি পঠাই দেবে কন যে তুমি কুয়ো মকরে ভাই ঘরে কিন্তু চলুছি থেকে ভাবিছ কাহকু কহিবি সঞ্জয় কহিলে সে বা কোথাও আনিব উল্টি কন না কন করিব শিব তার ঠিক নাই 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 সেটা কথা কহনি সেটা গোটা অরণা মহিষী পোড়ো পোড়ো কথা কথা খালি ঠেঙ্গা কিছু গোটা বুঝিব কি শুনিব কে কিছু বুঝিবেনি কি শুনিবেনি আর মু একা কন করিবি যে তা বলি তু কন সঞ্জয়ার ঘর চলাইবু এই সঞ্জয় ঘর নিয়ে মকরাই কি মো ঘর পছ কথা মনে পকি তোমাকে আর পর করে দিওনি মানিক বোলপুরের ব্রাহ্মণ ঝিউ মরিয়াইছে মকরাই মানিক এই গাঁর এই থরি মাটির সে তোম পাদ ধরলে এইটি বঞ্চি রাখু যায় কি মনা কলা নিজ খুশি তো নেই যাইছিল পুরো ফেরাই আনিল কাইকি সে কোন ছাড়ি রাখু যাইছিল টোকা যাইছিল শ্বশুর ঘর বুলি রাখু ও পুনেইছিয়া আরে তুমি দুইটা এমনি কাহি হোচ কি রে টিকিয়ে থয় ধর দনিয়া মাটার জীবন তো কালি কি পর্দার ভিতরে ছাড়ুছি তাপরে দেখিব নীতি মিশ্র করাম আজ্ঞা গোটা কথা কহিবি কোন কহিবি আজ্ঞা মু কোন কহুছিলি কি তোর এই স্বভাবটা আউ গলানি কিরে কথাটা তো কহিবি তো গৌর চন্দ্র কাহিঁ দেখুছু নাই মু কোন কহুছিলি কি আপনার তো ধন সম্পত্তি বহুত পিলাপিলি তো কেহি নাহান্তি আউ মাণিক বি তো ব্রাহ্মণ ঘর কন্যা তাকু যদি আপন আজ্ঞা বিকলা নাকরা কথা কউনি আজ্ঞা হেলে নিষ্পত্তি তা আপনকর আজ্ঞা আরে র র কো পানি কো টিকে যাউচি ঘর ভিতর জমা যাবি কার কথা শুনবি কিছু মতো আকট করছু হ্যাঁ কি তো ঘর কি এবো
ଏମିତି ଢଙ୍ଗ କାମ କହୁଛି ମୋ ମୁଣ୍ଡକୁ ପିତ ଡରିଯିବ ତ ପୁଣି ଦେଖିବୁ ବୋଉ ଏ ବୋଉ ମକରା ଏ କଥା ଆଉ ହେଇପାରିବ ନାହିଁ କନ୍ୟାକୁ ଯାଇ କହିଦେ ବେଳ ବେଳରେ ଠେଙ୍ଗା ଛାଡି ଗୋଡ ଧରିବାକୁ ହୁଏ ତାର କଣ ଅଛି ସେ ତା ମା ସବୁକୁ ଦିଲୁ ଆମେ ତି ଘୋଷାଡି ଘୋଷାଡି ମୋ ଶାଢ଼ୀରେ ପକାଇ ଦେବ ଠିକ ଅଛି ମକରା ବୋ ତ ମରିଗଲାଣି ଆଉ ଗାଁ ଲୋକଙ୍କ ବିଷୟରେ କାହିଁ କଥାବାର୍ତ୍ତା କରିବି ନା ସନେ ଚାରି କାନ୍ଧରେ ନଗଲେ ବୋଧ ଆତ୍ମା ଶାନ୍ତି ପାଇବନି ରସ ଆତ୍ମା ଯିଏ ମଲା ସେ ମଲା ମକରା ତୁ ତ ଅଛୁ ମୁଁ ଅଛି ଆଉ ଅଛି ସୋନିଆ ଗୋଡଟା ଛୋଟ ହେଲେ ବି ମନଟା ତାଙ୍କ ଭଳିଆ ଛୋଟ ନୁହେଁ ଉଠା ମା ଚାଲ ଦଶ ଖଣ୍ଡ ମଉଜାରେ ପିଲାଏ ଜନ୍ମ ହବା ଆଗରୁ ମତେ ଜାଣୁଛି ଆଉ ତୁ ଆସି ଏଠି ଏତେ ଦିନ ରହିବୁ ମତେ ଆଜି ଯାଇ ଚିହ୍ନିବୁ ଏଠି କାଇଁ ଆସିଛ ତୋରି ମଙ୍ଗଳ ପାଇଁ ଜୀବନ ସାରା ଯାହା କମେଇ କମେଇ ରଖିଛି ସେଥିରେ ତୋ ସାତ ପୁରୁଷ ବି ଚଳିଛି କଣ ଏବେ ବି ବୁଝିପାରିଲୁ ନାହିଁ ଚିତ୍କାର କର ଖୁବ ଚିତ୍କାର କର ଆଉ କେହି ନ ଶୁଣିଲେ ତୁ ପ୍ରତିଧ୍ୱନିତ ଶୁଣିପାରିବ କାହିଁକି ଡାକୁନୁ ସେ କେଉଁଠି ଟଙ୍କା ଛନିଆକୁ ଡାକ ସେଇ ତତେ ଆସି ବଞ୍ଚାଇବ ଯେମିତି ଏକା ମାଲିକ ଶୀତ ଯାଉନି ସେମିତି ହଇରାଣି ଆଉ ବିକରିବାକୁ କହିଦବୁ ଗୋଟିଏ ତେଲ ଘଟାରେ ଏ ପରାସ ଯିବନି ଆଚ୍ଛା କାଳ ହେଲା ଗୋଟେ ହେଲେ ରୋଗୀ ଦେଖାଯା ଦିଅ ଆଜ୍ଞା ପ୍ରତିବର୍ଷ ରଥକୁ ହଇଜାଟା ହେଲା ତା ବି ଆସ ନା ନାହିଁ କଣ କରିବା ତାହେଲେ ବାପା ମୁଁ ଗୋଟେ କଥା କହିବି କଣ କହୁନୁ ତମେ ମହାଦେବ ମନ୍ଦିରରେ ହେ ପ୍ରଭୁ ମହାଦେବ ଏ ଗାଁରେ ହଇଜା ବସନ୍ତ ମ୍ୟାଲେରିଆ ଯାଦୁ ମଶଳା କାଛୁ କୁଣ୍ଡିଆ ଇତ୍ୟାଦି ଇତ୍ୟାଦି ଖାଲି ମଡେଇ ଚାଲିଛ ଆଉ ଗୋଟାଏ ରୋଗୀକି ଗୋଟାଏ ରୋଗୀକି ବସ୍ତା ମୁଁ ଟିକେ ବାହାରୁ ଆସୁଛି ତର୍କଟ ବସେଇଥିଲି
ପଡ଼ିଗଲା ନା କଣ? ବିକଳା ଭଲ କି ମାଣିକ ପାଇଁ ବର ଠିକ କରିଛି, ଏ କଥା ଶୁଣିଲା ତ ମତେ କାଇଁ କେମିତି କେମିତି ଲାଗୁଛି। ତୋ ତ ସବୁବେଳେ ସେଇ କଥା, ପାଟିଗଲା ନା ସେମାନେ କାଚିଆ ବେଳେ ହେଇଗଲାଣି, ମୁଁ ଯାଇ ଦେଖେ ମାଣିକ କଣ କରୁଛି। ମାଣିକ ପିଲା ତୁ କଣ କାନ୍ଦୁଛୁ? ନିଆଶ୍ରୀ ଝିଅ କଣ କରନ୍ତା ସୁନେ କାନ୍ଦେ? ଆଲୋ ହେ, ତୁ ଯେତେ ଦୂରରେ ବାହା ହେଇଗଲେ ବି ତୋ ସନ୍ୟା ଭାଇ ତୋ ପାଖେ ପାଖେ ରହିଥିବ। ପାଖରେ ରହିକି ବି ଯେ ଦୂର ରହିଛି, ଦୂରକୁ ଚାଲିଗଲେ ସେ ପାଖେ ପାଖେ ରହିବ? ଏସବୁ ଖାଲି ମନ ଭୁଲାଣିଆ କଥା। ତୁ କଣ କହୁଛୁ ମାଣିକ? ମୁଁ କିଛି ବୁଝିପାରୁନି। କାରଣ ତମେ କେବେ ବୁଝିବାକୁ ଚେଷ୍ଟା ବି କରିନ। ମୋତେ କଥା ପଚାରିବି, ଜାଣିକି ଉତ୍ତର ମୁଁ ତମଠୁ ପାଏ, ତଥାପି ଭାବୁଛି ଆଜି ଯଦି ନ କହିବି ହୁଏତ କେବେ କହିପାରିବିନି। କହ ମାଣିକ କହ, ତୁ ଯାହା କହିବ ଆଜି ମୁଁ ସବୁ ଶୁଣିବି, ସବୁ ମାନିବି। ଲୋ ସନ୍ଧ୍ୟା କୁଆଡେ ଗଲୁ? ସେମାନେ ଆସିଗଲେଣି, ସେଇଠି ସେମାନେ ଆସିଗଲେଣି। ତୁ ଟିକେ ଝଡ଼ଝଡ଼ ସଜାଇ ଗଲୁ, ସଜାଇ ଯା। ଆରେ ମୁଁ କେତେବେଳେ ତମ ରାହା ଦେଖୁଛି? ଆରେ ମୁଁ ଯେତେବେଳେ ଜବାବ ଦେଇଛି ତୁ କଣ ଭାବିଲୁ ମୁଁ ଭୁଲିଯିବି? ଜୁହାର ଆଜ୍ଞା, ତୁମେ ଆପଣଙ୍କ ପୁଅ ଆସିନାହାନ୍ତି? ନା ପୁଅ ପୁଅ ପରା ମୁଁ ନିଜେ କାଲି ରାତିଠୁ ବାପା ବିରି ଡାଲି ଖାଇ ସକାଳୁ ପୋଖରୀ ଡଉଛନ୍ତି, ସେଇଥିପାଇଁ ବିକଡ଼ା ଭାଇ ସାଙ୍ଗରେ ମତେ ପଠେଇଛନ୍ତି। ଖୁବ୍ ଭଲ କରିଛନ୍ତି। କିରେ ସୋନିଆ ବି ଚାହିଁଛୁ କଣ? ଘରକୁ ଭଦ୍ର ଲୋକ ଆସିଛନ୍ତି, ଗୋଡ଼ ଧୁଅ ବସିବାକୁ ଆସିଲି ଦେ। ଆରେ ଏମିତି ଜଣକାକୁ ମୁଁ ଚାହିଁଛି କଣ? ନା ନାଇଁ ମୁଁ ତ କହି ଯାଉଛି। ଆସିବ ଆଉ ଜଳଖିଆ ଛାଡ଼ିଦେ ମକରା, ତୁ କଣ ଭାବିଛୁ ତୁ ମାଣିକକୁ ପାଣିରେ ଗୋଟେଇ ଆଣିଛୁ ବୋଲି ଯାହା ପରେ ତା ହାତକୁ ଦେଇଦେବି? ସନିଆ ତୋ ମୁଣ୍ଡ ଠିକ ଅଛି ତ? ହଁ, ଏଇନେ ମୁଣ୍ଡକୁ ମୋର ପିତ ଚଢିନି, ଆଖି ଆଗରୁ ଜଲ୍ଦି ପଳାଇ ଦେଖିବୁ ପୁଣି। ଆଚ୍ଛା ଠିକ ଅଛି, ବାହାରିବା। Thank you.
ତାଙ୍କ ଆଡେ ପଳେଇବା ପଳେଇବା ଆଉ ନାଇଁ ତ କଣ ସବୁବେଳେ ତୁ କୁଟୁଥିବୁ ଆଉ ମୁଁ ବାଟୁଥିବି ତାଙ୍କ ଆଡେ ପଳେଇବା ପଳେଇବା ଆଉ ନାଇଁ ତ କଣ ସବୁବେଳେ ତୁ କୁଟୁଥିବୁ ଆଉ ମୁଁ ବାଟୁଥିବି ପଳେଇଲେ ନୂଆ ଘର କରି ଦି ଦିନ ଯାକ ରହିବା ଚଳିବ କେମିତି କାହିଁକି ମୁଁ କବିରାଜ କରିବି ଆଉ ତୁ ରୋଷେଇ କରିବୁ ବୁଝିଲି କଣ ବୁଝିଲି ଏଇନେ ମୁଁ କୁଟୁଛି ଆଉ ତମେ ବାଟୁଛ ସେତେବେଳେ ମୁଁ ବାଟିବି ଆଉ ତମେ କୁଟିବ ଏଇଆ ତ କଣ ଜାଣିନୁ ପଚାରେ ତୁ କଂସରେ ଘରର ପାରା ଛାଡ ଆଚ୍ଛା ଆମ ଜୀବନ ସାରା ବାଟିବା ଆଉ କୁଟିବା ବାଦ ଆଉ କିଛି କରିପାରିବାନି ଆଲୋ ତୁ ଏତେ ବ୍ୟସ୍ତ କାଇଁ ହଉଛୁ ଛାତିକି ପଥର କରି ଘରେ ତୁ ମୋ ସାଙ୍ଗେ ବାହାରିବା ତାପରେ ଦେଖିବୁ କଣ ଦେଖିବୁ ଦଶମୂଳା ରିଷ୍ଟ ନାଇଁ ନାଇଁ ଛାଗଳା ଦେଖିଲୁ ତ ଔଷଧ ଗୁରା ଚିହ୍ନିବା ପାଇଁ ମୁଁ ତାକୁ ଏଠି ଡକେଇଥିଲି ଚାଲ ଚାଲ ମୋ ସାଙ୍ଗେ ଘରକୁ ଚାଲ ତୋ ପ୍ରେମ ରୋଗ ପାଇଁ ଔଷଧ ମୁଁ ମଗେଇ ଘରେ ରଖିଛି ଚାଲ ଘରକୁ ଚାଲ କିଏ ରିଷ୍ଟ ସିଏ ରିଷ୍ଟ ନୁହଁ ବେ ବୃହତ ଅଟ୍ଟାଳିକା ଚୂର୍ଣ୍ଣ ଚାଲ ଉଠ ଚାଲ ହେରା ତମେ ଏଇଠି ବସିଛ ମୁଁ ଡାକି ଡାକି ଥକିଲାଣି କାହିଁକି କଣ ହେଲା କି ମକରା ଆଇଛି ମକରା ଖୋଜା ପଡିଛି ମତେ ନୁହେଁ ନାଇଁ ମ ଗୋଟେ କାମ ଥିଲା ଯେ କଣ ଆଜି ପୁଣି ଗୋଡ଼ରେ ପବନ ଅଟକିଛି କି ହଁ ପବନ ଅଟକିଛି ଯେ ହେଲେ ଆଜି ଗୋଡ଼ରେ ନୁହେଁ ଆଉ ଛାତିରେ ହଉ ଆଜି ଆସି ମକରାଇ କହୁଛି କାହିଁକି କହିବ ସେମାନେ ଦିଟା ପଥର ମାଣିକ ଅପା କିଛି ବୁଝନ୍ତିନି ଏଇ ଦେଖୁନ ତମ କଥା ମୋ କଥା ତମେ କଣ ଭାବୁଛ ମୁଁ କିଛି ଜାଣିନି ଗୌରୀ ହଁ ମାଣିକ ଅପା ମୁଁ ଜାଣେ ତମେ ମନ ଖୋଲି କିଛି କହିବନି କି ସନିଆ ଭାଇ ତମ ମନ କଥା କେବେ ବୁଝିବନି ନା ମୁଁ କିଛି ବୁଝିବିନି ମତେ ତୁ କଣ ବୁଝେଇବୁ ମୋ ଘରେ ମୁଁ ଯାହା କହିଲେ ତାଙ୍କର କରି ଯାଉଛି କଣ ଜାଣିବି ସେମାନେ କହୁଛନ୍ତି ମୁଁ କୁଆଡେ ମାଣିକ ବାହାଘର କରିଦେବୁନି ହଁ ଆଉ ମୁଁ କି ମାଣିକ କିଏ ଯଦି ଗାଁ ବଜାଉ ଆମକୁ କୁଆଡେ ଏକଘରିକିଆ କରିଦେବେ ବାସ୍ତନ୍ଦ କରିଦେବେ ଏକଥା କହିଲେ ଏଡ଼େ ବାପା ତାଙ୍କର ଏଇ ମାଟିରେ ଆମର ଜନ୍ମ ଆଉ ସେ ଆମକୁ ଏଇଠୁ ଏକଘରିଆ କରିଦେବେ ନାଇଁ ଶୁଣିବା ଭାଇ ଆଉ ନୁହେଁ ସାର୍ ମୋ ସାଙ୍ଗରେ ମୁଁ କଥା ଦଉଛି ମାଣିକ ସାର ହର ହର ଛାତୁ କରିଦେବି ନାଇଁ ନାଇଁ ମକରା ହଉ ମାଣିକ ମାଣିକ ଚାଲ ଆମେ ଗାଁ ଛାଡି ପଳେଇବା କୋଉଠୁ କହୁଛୁ ଚୋରକୁ ମାନ କରିକି ତୁ ଖବରରେ ଖାଇବୁ ଏଗୁଡାକ ମଣିଷ ନୁହନ୍ତି ରେ ମକରା ଏଗୁଡାକ ପଶୁ ଠାରୁ ବିହୀନ ଏଗୁଡା ସାଙ୍ଗରେ ରହି ଏଠୁ ମୁଣ୍ଡ ଫଟାଫଟି ହବା ତୁ ଗାଁ ଛାଡି ଚାଲିଯିବା ଖୁବ ଭଲ ସନି ଆଉ ଡେରି କରନା ମାଣିକ ଚାଲ ଏ ରାତାରାତି ଆମେ ପଳେଇବା ଯୋଉଠିକି ଗୋଡ ଦିଶା ନେଇଯିବ ଗଛ ମୂଳେ ପଲା ମାରି ରହିବା ସନିଆ ଏ ସାତ ପୁରୁଷର ଭିଟାମାଟି ଛାଡି ଚାଲିଯିବ ଯୋଉଠି ମଣିଷ ମନରେ ମାୟା ମମତା ବୋଲି କିଛି ନାହିଁ ସେଠି ଭିଟାମାଟି ମୋର କଣ କରିବୁ ବିଦେଶରେ ମୂଲ ଲାଗି ଖୁବ ଖୁସିରେ ରହିବି ସେଇଠି ସେଇଠି ମୋ ମାଣିକର ମୁଁ ବାହାଘର କରିବି ଆ ମାଣିକ ମତେ ସାଥିରେ ରହୁନି ମୋର ତ କେହି ନାହିଁ ନା ଏ ଘର ଛାଡି ମୁଁ କୁଆଡେ ଯିବିନି ମାଣିକ ହଁ ସନିଆଇ ଏଇ ଘରେ ତମେ ବୋଉ କୋଳରେ ବଢିଛ ବୋଉ ମନେ କରିଥିଲା ଏଇ ଘରେ ତାର ସେ ବୋଉ ଦେଖିବ ହେଲେ ତାର ସେ ଆଶା ପୁରିଲାନି ତମରି ବାଟକୁ ଚାହିଁ ଚାହିଁ ଗଲା ସେ ମାଣିକ ସେଇ ଆଶା ତାର ଏଇ ଘରେ ରହିଯାଇଛି ସନିଆଇ ତମେ ବାହାହବ ସୁଖରେ ସଂସାର କରିବ ବୋଉର ଆତ୍ମା ଶାନ୍ତି ପାଇବ ମାଣିକ ହଁ ତମେ ବାହୁ ସୁଖରେ ସଂସାର କରିବ ମତେ କଥା ଦିଅ ସନିଆ ମତେ କଥା ଦିଅ ହେଲେ ମାଣିକ ନା ନା ସନିଆ ନା ମୁଁ କିଛି ଶୁଣିବିନି ତମେ ବାହାରେ ମୋର ସବୁ ଅପବାଦ ମିଶିଯିବ ତମେ ରାଜି ହୁଅ ସନିଆ ତମେ ରାଜି ହୁଅ ଠିକ ଅଛି ଠିକ ଅଛି ମାଣିକ ଠିକ ଅଛି ମୁଁ ବାହାହେବି ଖାଲି ତୋରି ପାଇଁ ଲୋ ମାଣିକ ମୁଁ ବାହାହେବି ବୁଝିଲେ ଅବଧାନେ ଏ ବିକଳା ବୋଲି କିନ୍ତୁ ସହିଗଲା ଆଜ୍ଞା ମୁଁ ଯଦି ହେଇଥାନ୍ତି ନା ଆଲୁଅ କରି ପକେଇଥାନ୍ତୁ ଦେଖିଥାନ୍ତୁ ଆଲୁଅ କେଉଁ ଧାର ଶୁଭେ ଆମ ଉଦ୍ଦେଶ୍ୟ ତ ପୂରଣ ହେଇଗଲା କେମିତି କଣ ଆମେ ଚାହୁଁଥିଲୁ ଏମିତି ବର ନେଇଯିବୁ ସେ ସନିଆ ଯେମିତି ମନା କରିବ ସନିଆ ତ ମନା କଲା ତାପରେ ଦେଖ ମଜା ରୁହ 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 ଆହୁରି କାମ ବାକି ଅଛି କଣ ଆଜ୍ଞା
ଫଳମାଳ କେଉଁଠୁ ସାହି ଲୋକ ଆସୁଛନ୍ତି ଆଜି ସନିଆର ଘର ଦେଖିବାକୁ? ସନିଆ କୁଆଡେ ବାହା ହବ? ମାନେ କୁଆଡେ ଯାଉଛ କି? ସନିଆ ଘରେ ଘଟିଛି ସନ୍ଧ୍ୟା ଭାଇ ଅବଧାନେ ସେଇ ସନିଆ ଦିଏ ଗୋଟା ବାନ୍ଧ ମାଇକିନା ଆଣିକି ରଖିଛି ସେଇ ସନିଆ ଟି ଆଉ କାହିଁକି ଯାଉଛ ସିଆଡେ? ନାଇଁ ସନିଆ ଘର ଦେଖିବୁ, ଆସନ୍ତା ଦୋଳତିଥି କି ସମୁଦ୍ରଟା ପକା କରିବା କଥା। ହଁ ଭଲ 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 ଯାଅ ଯାଅ ଯାଅ, ଏତେ କଷ୍ଟ କରି ଆସିଛ ଯେତେବେଳେ ଯାଅ, ଘର ଦେଖିବ, ଦ୍ୱାର ଦେଖିବ, ଆଉ ତା ସାଙ୍ଗକୁ ଝିଅର ସୌକୁଳିକି ଦେଖି ଆସିବ। ଝିଅ ଧରୁଛ ଯେତେବେଳେ ଆଗରୁ ଆଗରୁ ସବୁଟା ଦେଖିବ ନା ସୌତୁଳି କିଛି ଜାଣିନା ହଁ ଏ ଦଶ ଖଣ୍ଡ ମୁଁ ଜାଣି ଡିବି ଡିବି ହେଇ ବାସିଛି ଗଲା ଶ୍ରବଣକୁ ପୁରା ଗୋଟାଏ ମାଇକିରେ ଆଣିକି ରଖିଛି ସେ ଖାଲି କଣ ସେତିକି ବ୍ରାହ୍ମଣ କନ୍ୟା ମୁଁ ତା ପାଇଁ ଗୋଟେ ପ୍ରସ୍ତାବ ନେଇ ଯାଇଥିଲି ଯେ ମତେ ପୁରା ମାରି ଗୁଡେଇଲା କଳିକାଳ କଳିକାଳ ବୁଝିଲ ପିଲା ଘୋର କଳିକାଳ ଚାଲିଛ ତୋର ଯଦି ଏମିତିକା ଜାଗାରେ ଝିଅ ଦବାର କଥା ତାର ତଣ୍ଟି ଚିପି ମାରି ଗଲା ଭଲ ଚାଲ ଚାଲ ଇଚ୍ଛା ମନ୍ତ୍ରଣ ଜାଣି ସାପ ଗାତରେ ତ ହାତ ପୁରେଇଲୁ, ଏଥର ଦେଖ ପୁଅ ସେ ସାପ ଯଦି ଚୋଟ ମାରିବ ନା କୋଉ ଗଦ କାଟୁ କରିବ ନାହିଁ। ସନିଆ ସନିଆ ଘରେ ଅଛୁ କି ରେ? ହଉ ହେଲା ହେଲା ଆୟ ସ୍ମତୀ ସନିଆ ଘରେ ଅଛି ମା? ନାହାନ୍ତି, ଆପଣ ବସନ୍ତୁ। କଣ ହେଲା ଆଜ୍ଞା? କୋଉ କଥା ମା? ଏଇ ସନିଆର ବାହାଘର କଥା, ସେମାନଙ୍କ ପରେ ଆଜି ଆସିବାର ଥିଲା। ହଁ ଯେ ହେଲେ ଆଉ ଅସୁବିଧାଟା କଣ ହେଲା? ସେମାନେ ନିର୍ବନ୍ଧିତ ବୋହୁ ପାଇଁ ସୁନା ଗହଣା ଚାହୁଁଥିଲେ, ମୁଁ ତ ମୋ ଗହଣା ସବୁ ଦେଇଦେଇଛି, ଆଉ ଅସୁବିଧାଟା କଣ? ଆପଣ ଚୁପ୍ ରହିଲେ ଯେ କୁହନ୍ତୁ କୁହନ୍ତୁ କଣ ହେଇଛି? ତୁ ସେଗୁଡାକ କଣ ଶୁଣିବୁ ମା? ସନିଆ ଆସୁ, ମୁଁ ତାକୁ କହିବି। ସନିଆ ଜୁହାର ଆଜ୍ଞା। ଦୀର୍ଘା ଯିବି ତୋଠି ଗୋଟେ କଥା ଥିଲା ଯେ ତେବେ କଥା କଣ କି ବାପା? ତୁ ଯୋଉ କାମଟା କରିଛୁ ଦେଶ ଦୁନିଆରେ କଥାଟା ଚଟ ଯାଇଛି। କୋଉ କଥା? ମାଣିକରେ ଏଠି ରହିବା କଣ ହେଲା? ସେଠୁ ଲୋକେ କହୁଛନ୍ତି ମା ଇଏ ସନିଆ ବଢିଲା ଟୁକିଟାରେ ଘରେ ରଖିଛି, ତୋର ଯୋଉଠି ମୁଁ ସମ୍ବନ୍ଧ ପକେଇଥିଲି ସେମାନେ ବି ଆକୁ ଶୁଣିଗଲେ, ସେମାନଙ୍କର ଏକା ଜିଦ ସେ ଟୋପିଟାକୁ ଘରୁ କାଢିଦେଲେ କଣ କଲେ ପୁରେଇଥାନ୍ତେ? କଣ ଅଛି ସେଥିରେ? ନିଜ ଅକତର ତ କେହି ନୁହେଁ, ଘର ଯଦି ବାନ୍ଧିବାକୁ ମନ କାଢିଦେ ସେଟାକୁ, ବାତୁ ପତ୍ର ବାଟରେ ସେ ଚାଲିଯାଉ, ଆରେ ପେଟ ତ କିଛି ଅପସା ରହିବ ନାହିଁ, ଆଉ ପୁଣି ମାଇକିନିଆ ଝିଅ କଣ ଅଛି? ବସ ଅଛି, ରୂପ ଅଛି, ଯିବାରେ ହେଲେ ଆଉ ଯିବାନି। ଚୁପ୍ କର, ମୋର ବାହା ହବା ଦରକାର ନାହିଁ। ସନିଆ ଦରକାର ଥିଲା ସେ ମାଣିକର, ଆଉ ତାରି କଥାରେ ମୁଁ ରାଜି ହେଇଥିଲି, ଆଉ ତମେ କହୁଛ ତାକୁ ଘରୁ କାଢିବି? ତାହେଲେ ବାହାଘର ଭାଙ୍ଗି ଦିଅ, ବାହାଘର ହେଇପାରିବନି, ତମେ ଚାଲିଯାଅ। ପୁରେଇ ଦେ ଆପଣ ଯାଇ ସେମାନଙ୍କୁ କହିବେ ମାଣିକ ଏ ଘରେ ଛାଡି ଚାଲିଯିବ। ମାଣିକ ତମେ ଯାଅ, ପୁରେଇ ଦେ ଯାଅ, ଚାଲିଯାଅ। ହଉ ବାବା ତୁମେ ଯାଇ ଇଚ୍ଛା ତା କର। ତୁ ଯା ମାଣିକ ଘର ଭିତରକୁ ଯା, ଲୋକଙ୍କ କଥା କଣ ଶୁଣିନୁ? ଆଜି ନୂଆଖାଇ ଶୁଣିଛୁ? ନା ମୁଁ କିଛି ଶୁଣିବିନି, ସାରା ଗାଁ ଗୋଟେ ପଟେ ହେଲେ ବି ସନିଆର ଦମ୍ବ ଅଛି ମାଣିକ, ଏକା ହେଇଗଲି ମରିଯିବି ପଛେ
ମୁଣ୍ଡ ନୁଆଇ ଦେବିନି। ନା ସନିଆ କେବେ ମୁଣ୍ଡ ନୁଆଇବ ନାହିଁ। କିଛି ଶୁଣିଛୁ? କୋଉ କଥା? ମୋ ବାହାଘର କଥା? ସତେ? ଆଲୋ, କାହା ମୁଣ୍ଡରେ ଚିଲ ଉଡ଼ିଲା? ମକର ଆଣିଲି। ଆଲୋ ଆଲୋ, କଣ ହେଇଛି? କାନ୍ଦୁଛୁ କାହିଁକି? ଆଲୋ, ଝିଅମାନଙ୍କର ବାହାଘର ଠିକ ହେଇଗଲା ପରେ ଖୁସି ହୁଅନ୍ତି ପରା? ହେଲେ ମୁଁ ହେଇପାରୁନି ମକରାଇ। କାହିଁକି? ଆଲୋ, ଠାକୁର ଯାହା କରନ୍ତି ସବୁ ଭଲ ପାଇଁ। କଣ କରିଛନ୍ତି ଠାକୁରେ? ମୋର ଦେଇଛନ୍ତି ବୁଢା ବର ଆଉ କଲେ ପିଲା ଛୁଆ, ସେଇ ହବ ମୋର ଘର। ମକରାଇ, ତୁ କହ, ତୁ କଣ ଜାଣୁ ନା ମୁଁ କଣ ଚାହେଁ? ମୁଁ ଜାଣେ ଲୋ ଗୌରୀ, ସବୁ ଜାଣେ। ତୁ କଣ ଭାବିଛୁ ମକର ଭାଇ ପଥର? ହଁ, ଠାକୁରେ ପଥର ଆଉ ତୁ ବି। ନା ଗୌରୀ, ନା। ଯଦି ନୁହେଁ ତାହେଲେ ଆମ ସାଙ୍ଗରେ ଆ। ଦେ ଏଇ ଠାକୁରଙ୍କ ମୁଁ ଚାହିଁ ମତେ ଜବାବ ଦେ। ନା ଗୌରୀ, ନା। ମୋ ବାପାର ଠିକଣା ନାହିଁ, ମୋ ମା କି ମୁଁ ଜାଣିନି। କଣ ହେଲା ସେଇଠୁ? ମୋର ସେସବୁ କିଛି ଦରକାର ନାହିଁ। ଠାକୁରେ ତମେ କହ, ଠାକୁରେ ମୁଁ ଆଜି ତମକୁ ନେଉରା ହଉଛି। ମୋର ବାପା କିଏ ଜାଣିବା ଦରକାର ନାହିଁ, ମୋ ମା କିଏ ବୁଝିବା ଦରକାର ନାହିଁ। ମତେ ତମେ ଏତିକି କୁହ ଠାକୁରେ, ଗୌରୀ ମୋର ଭଉଣୀ ନୁହେଁ। ମୁଁ କେମିତି ତୁ ଯାଉନୁ? ନାଇଁ ନାଇଁ, ମତେ ଯଦି ହଇଚା ହେଲା ପିଠିରେ ପଡିବୁ। ପଇସା ପଇସା, ଆରେ ପଡିଚାଲେ ଜାଣିନାଇଜାରୁ ସିନା ଦୂରେଇ ଯିବ, ହେଲେ ନିଧି ମିଶ୍ର ମହାମାରୀରୁ ତୁମେ କେବେ ବର୍ତ୍ତି ପାରିବନି। ପଳେଇ ଯାଅ, ପଳେଇ ଯାଅ। ଡାକ୍ତର, ଏ ଯୋଉ ମହାମାରୀ ବ୍ୟାପିଲାଣି ମତେ କାହିଁ କିଛି ପରତ ଯାଉନି। କୋଉ କଥା? ଏ ଆପଣଙ୍କ କଥା, ଆପଣ କଣ ସମସ୍ତଙ୍କୁ ଭଲ କରିଦେଇ ପାରିବେ? ଚେଷ୍ଟା ତ କରିବା, ତାଛଡ଼ା ହଇଜା ତ ଆଜିକାଲି କିଛି ନୁହେଁ। ସନିଆ, ଏ ସନିଆ, ଡାକ୍ତର ସହରରୁ ଆସିଲି। ଆଜ୍ଞା, ମହାମାରୀ ଭଲ କରିବାକୁ ଆସିଲି। ତୁଠି ନେଲୁ ଜିନିଷ ଗୁଡାକ ନେଇ ଟିକେ ଯାଉଛି। ଏଥିରେ ଭଲ କି ନବୁ? କଣ ନାଇଁ କଣ ଜିନିଷ ଅଛି ଭାଙ୍ଗି ରହିଯିବ। ତୁ କୁଆଡ଼େ ଯାଉଛୁ? ମୋ ବେଳ ହେଇଗଲାଣି। ଆଚ୍ଛା ସନିଆ, ସେଠି କାହିଁକି ଏତେ ଲୋକ ଜମିଛନ୍ତି? ଆଜ୍ଞା, ହଇଜା ହେଇଛି ବୋଲି କାଳିଶ ପାଖରେ ପଣା ଦେବାକୁ ସେ ଠିଆ ହେଇଛନ୍ତି। ଆଜି ରାତିରେ ପଣା ଦେବେ। କଣ ହେଲା? କାଳିଶୀ
ବାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି କାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି ଦିଅ ଦିଅ ପଣ ଧୂପ ଦୀପ ଝୁଣ ଦିଅରେ କୁକୁଡ଼ା ବଳି କାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି କାଳିକା ପାଣି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି ভাগ ভাগ লো ডানি চিরগুড়ি মারিলে মুত মারিবি তারিলে মুত তারিবি পাড়িলে মুত পাড়িবি গিড়িলে মুত গিড়িবি মো দেহে বিজে অষ্টকালি কালিক বাড়ি নরমন্ড বাড়ি মুম্বাসুলি খাইবি খাইবি তো মুন্ড মোড়ি কালিক বাড়ি নরমন্ড বাড়ি মুম্বাসুলি খাইবি খাইবি তো মুন্ড মোড়ি কালিক বাড়ি নরমন্ড বাড়ি মুম্বাসুলি খাইবি খাইবি তো মুন্ড মোড়ি কালিকা পাড়ি নরমুন্ড মাড়ি মুম্বাসুলি খাইবি খাইবি তো মুন্ড মোড়ি কালিকা পাড়ি নরমুন্ড মাড়ি মুম্বাসুলি খাইবি খাইবি তো মুন্ড মোড়ি দিয়ে দিয়ে পণ ধূপ দীপ ঝুণ দিয়ে কুকুড়া বলি কালিকা পাড়ি নরমুন্ড মাড়ি মুম্বাসুলি খাইবি খাইবি তো মুন্ড মোড়ি কালিকা পাড়ি নরমুন্ড মাড়ি মুম্বাসুলি খাইবি খাইবি তো মুন্ড মোড়ি আগে এ বিশ্বাস তো আজিকালির নুহ এ যুগ যুগর আজ্ঞা আপন কোন লোক গুড়া পরকুতি বদলাই দেবে নিশ্চয় তাহলে চেষ্টা তো করিবা আচ্ছা সোনিয়া তুমি মতো টিকে সাহায্য করিপারি কোথা আজ্ঞা এ গাঁ সারা কেউ মতো সাহায্য করে রাজি নুহ এ হইজা বন্ধ হওয়া পর্যন্ত তুমি মো সাঙ্গে সাঙ্গে রইপারিব জরুর আজ্ঞা আপনা আমার ভালো পেয়ে এত বাটর আইছন্তি আউ মু ঠিক আছে তলে বসিগলে সেথিরে কোন আছে আচ্ছা সোনিয়া
ଗ୍ଲାସ ପାଣି ଦେଇପାରିବ? ନିଶ୍ଚୟ ଆଜ୍ଞା। ଆଲୋ ମାଣିକ, ମାଣିକ ଆଉ ଗ୍ଲାସ ପାଣି ଆଇଲୁ, ଡାକ୍ତର ପିଇବେ। ଯାହା ସୋନିଆ, ଏଠି ହଇରାଣ ଏମିତି ଥର ଲାଗିଥିଲା ନା, ମୋର ତ ମୋଟେ ଆଶା ନଥିଲେ ଏତେ ଶୀଘ୍ର କଣ୍ଟ୍ରୋଲ ହେଇପାରିବ ବୋଲି। ସବୁ ସେଇ ଭଗବାନଙ୍କ ଦୟା ଆଜ୍ଞା। ଆନା ଡାକ୍ତର ବାବୁ, ଇଏ ମାଣିକ, ମାଣିକ ଜୁହାର କର ଡାକ୍ତରଙ୍କୁ। ନମସ୍କାର। ଭାରି ଦୁଃଖୀ ବାବୁ, ଗଲା ଶିରବଣ ବଡ଼ିରେ ଭାସି ଯାଉଥିଲା, ସେଇଦିନଟା ଆମ ଘରେ ରହିଯାଇଛି। କାହିଁକି? ତା ନିଜ ଘର ନେଇଥିଲି ବାବୁ ତାକୁ ଛାଡ଼ିବାକୁ, ହେଲେ ତା ସାବତ ମା ତାକୁ ଆଦିରିଲାନି। ବିଚାରି। ଆଚ୍ଛା ଏଥର ଯିବା, ଚାଲ ଚାଲ। ଆରେ ଶୁଣ ଶୁଣ, କାଲି ଏ ବଙ୍ଗାର ପୂଜାରୀ ତା ଗାଁକୁ ଚାଲିଯିବ, ସେଥିପାଇଁ ମୁଁ କହୁଥିଲି କି ତାବୁଲି ଆପଣ କଣ ଭୋକିଲା ରହିବେ? ଯାହା ଘରେ ଶାଗ ପଖାଳ ଅଛି, ଆପଣ ଯଦି କିଛି ଖରାପ ନ ହୁଅନ୍ତି ଆମ ଘରେ। ଆରେ ଆରେ ସେଥିରେ କଣ ଅଛି, ଠିକ ଅଛି ମୁଁ କାଲି ତମ ଘରେ ଖାଇନେବି। ଆଚ୍ଛା ମାଣିକ, ସନ୍ଧ୍ୟା କେତେବେଳେ ଆସିବ? କେଜାଣି, ନଈଶୀ ପାରିକୁ ଗଲେ ଫେରିବାକୁ ଡେରି ହୁଏ। ବା ଖୁବ ଭଲ ହେଇଛି ତ, ପିଲାଦିନେ ମାମୁଁ ଘର ଗାଁ ଗଲେ ଠିକ ଏମିତି ଖାଇବାକୁ ମିଳୁଥିଲା। ଆଚ୍ଛା ମାଣିକ, ଗୋଟେ କଥା ପଚାରିବି, ସୋନିଆଠୁ ମୁଁ ସବୁ କଥା ଶୁଣିଛି, ପ୍ରକୃତରେ ତମେ ବଡ଼ ଦୁଃଖୀ। ଏ ଦୁନିଆରେ କିଏ ଦୁଃଖୀ ନୁହେଁ କହିଲେ? ହଁ ତା ତ ସତ କଥା, ହେଲେ ସୋନିଆଠୁ ସବୁ ଶୁଣିଲା ପରେ ମୁଁ ତମରି କଥା ଭାବୁଥିଲି, ଭାବୁଥିଲି କି ଆଶା ନାହିଁ ତମେ ଏଠି ପଡ଼ି ରହିଛ। ଆଶା ନାହିଁ ଡକ୍ଟର ବାବୁ, ଭରସା। ଆରେ ଆରେ ଡାକ୍ତର ବାବୁ ଖାଇସାରିଲେଣି, କଣ କରିବି ଆଜ୍ଞା, ନଈ ସେପାରି ଗଲେ ଏପାରି କାଲି ସବୁ ରାତି ହେଇଯାଉଛି। ଆରେ ନାଇଁ ନାଇଁ କିଛି ବ୍ୟସ୍ତ ହେବାର ନାହିଁ, ତମ ଘରେ ପରା ମାଣିକ ଅଛି। ହଉ ଏଥର ମୁଁ ଯାଉଛି, ଟିକେ ରୁହନ୍ତୁ ରୁହନ୍ତୁ ମୁଁ ବାଟିଆ ଦେଇ ଆସିବି। ଚାଲ କଣ କଣ କହ ସୋନିଆ, ବାଟ ଯାକ ଭାବି ଭାବି ଆଉଛି, ଗୋଟେ କଥା ପଚାରିବି ବୋଲି ସାହସ ପାଉନି। ଆରେ କୁହ ନା ଆଜ୍ଞା, ଏ ଆମ ମାଣିକ। ହଁ କଣ ହେଲା? ବ୍ରାହ୍ମଣଙ୍କର ଝିଅ ଆଜ୍ଞା, ଝିଅ ତ ନୁହଁ ସାକ୍ଷାତ ଲକ୍ଷ୍ମୀ। ଭାରି ଦୁଃଖ ପାଉଛି ଆଜ୍ଞା, ଭାରି ଦୁଃଖ ପାଉଛି, ଆମର ଏ ଗାଁ ବାଲା ଆଜ୍ଞା ଭାରି ଖରାପ, ବାର କଥା କହୁଛନ୍ତି। ଆରେ ଲୋକେ ତ କହିବି, ସେମାନଙ୍କ କଥା କାନ ଦେଲେ ଜୀବନରେ କିଛି କରିହବନି ସୋନିଆ। ଆପଣ ଏତେ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି, ଆଉ ଗୋଟାଏ ଜୀବନ ବଞ୍ଚାଇ ପାରିବେନି ବାବୁ? ମାନେ ମୁଁ ତମ କଥା ଠିକ ବୁଝିପାରୁନି ସୋନିଆ। ଏତେ ବଡ଼ କଥା କହିବାକୁ ଜୀବନ ଅଟୁନାହିଁ ଡାକ୍ତର ବାବୁ, ମୁଁ କହୁଥିଲି ଆପଣ ଚାହିଁଲେ ମାଣିକଟା ବଞ୍ଚିଯାଆନ୍ତା। ମୁଁ ଚାହିଁଲେ? ହଁ ବାବୁ, ମାଣିକ ଭଲ କରୁଥିବ, ଜୀବନରେ ସିନିୟର ଟିକେ କଣ ଜାଣିଲା ନାହିଁ ବାବୁ, ମୁଁ ଆପଣଙ୍କ ଗୋଡ଼ରେ ପଡ଼ିଛି ବାବୁ, ମୁଁ ଆପଣଙ୍କ ଗୋଡ଼ରେ ପଡ଼ିଛି। କଣ କହୁଛ? ମତେ ମାର, ମତେ ଗାଳି ଦିଅ, ମତେ ମତେ ଯାହା କୁହ ପଛେ ମନା କର ନାହିଁ, ମାଣିକକୁ ନିଜର କରି ତାକୁ ଉଦ୍ଧାର କର ବାବୁ, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର ବାବୁ। କିନ୍ତୁ ସୋନିଆ। ନା ନା ଡାକ୍ତର ବାବୁ, ତମେ ମନା କରୁନି, ତମେ ମୋର ଶେଷ ଆଶା, ତମେ ମନା କରିଦେଲେ ମୋ ଛାତି ଫାଟିଯିବ ଡାକ୍ତର ବାବୁ। ସୋନିଆ ଇଏ କଣ ସୋନିଆ, ତମେ ଏଡ଼େ ସାହସୀ ଲୋକ ହିଁ କାନ୍ଦୁଛ? ନାଇଁ ବାବୁ, ଆଖିରେ କଣ ଗୋଟା ପଡ଼ିଗଲା। ମୋ ଠିକଣା ପାଖରେ ଥାଉ। ଆରେ ମୁଁ ତ କଥା ଦେଇଛି,
আসন্তা মঙ্গলবার দিন মু মো মা আছি ও মা আদরের মাণিক সসম্মানে ঘরক নেই ব্যস্ত আর কোন আছি যাওছি চাল মকর দেখিলি তো সানিয়া আইকি তোর অভাব কন এনেকি সহরে তোতে ডাক্তারাণী বলে ডাকিবে মোর যেত দেহ খারাপ হব মু যাই তোতে ধরিবি আলো মাণিক সেতবে মতো চিহ্নবুটি আমার এত বড় দিন সাই ভাই দাউসা দিলে গোটে দিটা মাই ভিতরে কাম উঠি যাই থা কুড়িটা হলে থা না আসন্তু মকরা ধ তো মুন্ডে লগা মু তা গোড়ে লগে দৌছি মুন্ডে মুন্ডে কোন এটা লগা হব আউ নখের লগা নখের আউ নখের লগেব না আউ তাহলে মাণিক কোউট লগেব এ মাণিক
সনিয়া রাতে আসি এতে হলানি ডাক্তার কে আসলানি আসিব নিশ্চয় আসিব তো মন ইচ্ছা যা তু সেয়া করিব মু মনা করছি আমি বামন এই চন্দ্র কু হাত বড়াইবানি বলি তু কোন মো কথা শুনিলু আরে সেমানে হচ্ছন্তি সহরি লোক তাঙ্ক কথার কো ভরসা আছে কইব মানিকর কোন হব কইলু জরুরি কাম আছে বাবু মতো ছাড়ি দিও নকিপুর কেউটো সনিয়া আজ্ঞা ও তুমি সনিয়া রুহ আসুছি মতে বিশ্বাস কর সনিয়া তোম পাখে পৌঁছি পারি পৌঁছি পারি ব্যস্ত হন মানিক সনিয়া যেতবে যাইছি নিশ্চয় কিছু না কিছু করব মোর তা উপরে খুব ভরসা হলে সেদিন গলে এ যা ফেরি না আমার সর কোণ এটি পাখ বাটে হয়েছি কাই যাই কেতে দূরে সে নিশ্চয় ফেরু তুই ব্যস্ত হো না সে নিশ্চয় ফেরু এই তো সোনিয়া সোনিয়া হ্যাঁ ডাক্তার আসলে ডাক্তার পড়ে বলে জানে পরা সেমানে বড় লোক সেমানে ধপ্পা বাজ সেমানে দগা বাজ সেমানে
ବାହାରିଲୁ ମକରା। ଡାକ୍ତର ବାବୁ ଆଉ ନାହିଁ ରେ ମକରା, ଡାକ୍ତର ବାବୁ ନାହିଁ ରେ ମକରା, ଡାକ୍ତର ବାବୁ ଆଉ ନାହିଁ। ଯୋଉ ଡାଳ ଧରିଥିଲୁ ମାଣିକ ସେ ଡାଳ ଭାଙ୍ଗି ଯାଉଛି, ମୁଁ କଣ କରିବି କହିଲୁ, ମୁଁ କଣ କରିବି, ମୁଁ କଣ କରିବି, କିଛି କରିବା ଦରକାର ନାହିଁ ସନ୍ନି। ମୋର ବଡ ଘର ଦରକାର ନାହିଁ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ। ମୁଁ କେମିତି ତୁମକୁ କହିବି ସନ୍ନି, ତମ ଛଡା ମୋର ଆଉ କିଛି ଦରକାର ନାହିଁ। ତତେ ପଞ୍ଚାୟତ ଡକରା ହେଇଛି, ଜଲ୍ଦି ଆ। ଆଉ କାହିଁକି ପଞ୍ଚାୟତ, ଆଉ କାହିଁକି ଗାଁ, ଆଉ କାହିଁକି ନିଧି ମିଶ୍ର, ନା ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ଚାଲ ମକରା, ଆଜି ମାଲିଆରେ ପଦା କରିଦବା। ଜୀବନ ସାରା କଦଉଥିଲେ ମାନେ ଏମାନଙ୍କୁ କଦାପି ଛାଡ଼ିବେନି। ଚାଲ, ତୁ ସେଦିନ କହୁଥିଲୁ ନା, ଆଜି ଚାଲ, ସାରା ଗାଁରେ ନିଆଁ ଲଗେଇଦବା। କଣ ତମକୁ ମୁଁ ଏବେ କିଛି ମାଗିନି, ଆଜି ମାଗୁଛି। କଣ ତମେ ମୋ ମୁଣ୍ଡ ଛୁଅ, କଣ କହ, ନା ତମେ ମୋ ମୁଣ୍ଡ ନ ଛୁଇଲେ ମୁଁ କହିବିନି। ଆଜି ପଞ୍ଚାୟତରେ ଯାହା କହିବେ ତମେ ସବୁ ମାନିନବ, ହାତ ଉଠିବନି କି ମୁହଁ ଖୋଲିବନି। ହେଲେ ମାଣିକ, ନା ନା ନା, ମୁଁ କିଛି ଶୁଣିବାକୁ ଚାହେଁନି। ତମେ ମୋର ମୁଣ୍ଡ ଛୁଇଁଛ, ମତେ ଏତେ ବଡ ଦଣ୍ଡ ଦେଲୁ ମାଣିକ, ଗାଁରେ ଏ ଯୋଉ ହଇଜା ହେଲା, ହଁ ଲୋକେ ପୋକ ମାଛି ପରି ମଲେ, ସେଥିପାଇଁ ଦାୟୀ କିଏ? ଏଇ ଏଇ ସୋନିଆ, ଦୁନିଆ ଯାକ ଅନ୍ୟାୟ କାମ ହେଲା ଏଇ ଗାଁରେ, ଢେର ସହିଲେଣି ଗାଁ ବାଲା, ଦିକ ବାହାଘର ପ୍ରସ୍ତାବ ନେଇକିରି ଗଲା ଏଇ ସୋନିଆ, ସମସ୍ତଙ୍କୁ ବାଡ଼େଇ ଘରୁ ଘରୁ ବାହାର କରିଦେଲା। ଆରେ ଖାଲି କଣ ସେତିକି, ଘର ଭିତରେ ଯୋଉ ଛଟା ତାଂସା ହସ ଗୀତ ନାଚ, ଏଇଟା ଗାଁ ଗୁଡା ଦେଶା ପଡ଼ା ହୋ, ହଁ ମାରିବୁ ମାର, ଆରେ ମାର ମାର, ଆଉ ସେତ କାହିଁ ବାକି ରହିବ, ମାର। ବାକି ଆଉ କଣଟା ଅଛି, ସେ କଣ ମାରିନି, ଖାଲି ଗାଁ ବାଲା ମାନେ ତାଟୁ ଉଠିବ ବୋଲି ମୁଁ କାହାକୁ କିଛି କହିଲି। ସେଦିନ ଦିନ ଦି ପରେ ନଈ କୂଳଟାରେ ସେଗୁଡା ତୁମେ ଆଖି ଦେଖେ, ସେଇ କଥା ମୁଁ କହିଲାରୁ ମତେ ଯାହା ଅବସ୍ଥା କରିଛି ନା, ଖାଲି ମୁଁ ବୋଲି ସହିଗଲି। ଆମକୁ ତ କହିଲ, କଣଟା କହିଥାନ୍ତି, ଆରେ କଣଟା କହିଥାନ୍ତି, ପିଲାଟା ତ ଭୁଲ କଲା, ଭାବିଲି ମୋ ଭଳିଆ ଲୋକ ଉପରକୁ ହାତ ଉଠେଇଲାଣି କାଳେ ଅନୁତାପ କରିବ, ବାଟକୁ ଆସିବ, ବାଟକୁ ଆସିବ, ଅମଡା ବାଟରେ ଯିଏ ମଜା ପାଇଛି ସେ ବାଟକୁ ଆସିବ। ଆରେ ତାର କଣ ଅସୁବିଧା ହଉଛି, ନଈରେ ତ ମାଛ ଘେଇ ଯାଉଛି, ଆଉ ଘରେ ତ ରହିଛି ମାନେ ଦବାନ ମାଇକି ନିଆଟା, ପୁଅ ତ ରୋଡା ଥାଟରେ ଚଳୁଛି। ହରିଣିଆ ଆହୁରି ପୁଣି କଥା ବାହାରୁଛି, ସନିଆ ତତେ ନେହେରା ହଉଛି ଟିକେ ଚୁପ୍ ହେଲା, ତାହେଲେ ମତେ କଣ କହୁଛ? ଆପଣଙ୍କୁ ଆଉ ଆମେ କଣ କହିବୁ, ଖାଲି ଏତିକି କହିବା ପାଇଁ ଏଠିକି ଡାକିଛୁ, ଯେତେ ଦିନ ଯାଏ ସେ ଟୋପିଟାକୁ ଘରୁ ବାହାର ନ କରୁଛୁ ତତେ ଗାଁରେ ଏକ ପରୀକ୍ଷା କରାଗଲା, ନିଆଁ ପାଣି ସବୁ ବାସନ, ଇଏ ହଉଛି ପଞ୍ଚାୟତର ରାୟ ନା କଣ କହୁଛ? ଏଥରକ ପୁଅର ମନ ଗରମ ହେଇଯିବ ଯେ, ଏଇଟା କିଏ ଏମିତି ଠାକୁରାଣୀ କାଢ଼କୁ ଗୋଡ କରି ଶୋଇଛି? ଏଇଟା ଲେଙ୍ଗୁଡ଼ୁ ଆଜ୍ଞା, ଏହି ଲେଙ୍ଗଡ଼ା କାଢ଼ ବୁଝନି, ଆରେ ଏଇଟା ଖାଲି ଆମେ ଲେଙ୍ଗଡ଼ା ବୋଲି ଜାଣିଥିଲୁ, ଆରେ ହେଇ ତୁ ଯେ କେବେଠୁ ନାସ୍ତିକ ହେଲୁଣି ଏ କଥା ତ ଆମେ ଜାଣିନୁ। ମୁଁ ଜାଣିଥିଲି ତୁ ଗୋଟେ ଅବିବେକୀ, କିନ୍ତୁ ୟା ଭିତରେ ତୁ ଯେ ଅନ୍ଧ ହେଇଗଲୁ ସେ କଥା ତ ମୁଁ ଜାଣିନଥିଲି। କଣ ହେଲା
দেখা দেখা মতো গোটে দিগ যুপটে গোড় করে শোবি আপটে ঠাকুর নথিবি দেখা পাগলা কোথ আসরে আস চল পাগলা মু পাগলা হলে তু যে পাগলামি আরম্ভ করছু নিধি মিশ্র আশিদিন ছড়ি বর্ষে তুমি পিঠা নশে ভিতর চাল কী মতো এটি থা লাগে যাব হ্যাঁ তুই যা মাণিক সেমি যদি বিরক্ত করবু তাহলে মু নই বন্ধ পলাক পলাইবি হঠি খাইবনি ঘরে শোবনি তুমি দেহ এতে তাতি মকর আর পারি যাইছি নই বড় চুলে যাই ফেরি করবি যে কন করবু টান টান নিয়ে মশারি পকে দিয়ে আসবু নিজে যদি নপরি মশারা ডাকি মাণিক চুপ কর কৌচি কন হল তু চুপ ভাবুনি মাণিক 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 যে যা মাগন্তি তুমি দিও প্রভু আজ মু এত কি মাগুছি বুঝিলু মা আমি সব গাঁরে পিলা ছুঁ নিয়ে ঘর করে রয়েছ তুমি তো সব নিয়া পা বাসন্দ মু যদি আজ তো সাগরে চাল যায় কালি সকালে নিধি মিশ্র মতো রকিবটি বুঝি পারুন তো আখি আগে দিটা কথা সনিয়া ঘর কু যা নহলে ইয়ে ছুরিটা কু দেখি নিধি মিশ্র হয়ে তো তোকে ছাড়ি দিই পারে হলে মু যাচ্ছি যাচ্ছি বায়া বায়া হারা হারা বাপ গোটা
ଆଲୋ ମାଣିକ, ଏ ବର୍ଷା ରାତିରେ ତୁ ବର୍ଷାରେ ବିଜୁଳି ଥଣ୍ଡା ଧରିବ ତୁ ମୁଁ ଆପଣଙ୍କୁ ଗୋଡ଼ରେ ପଡୁଛି, ଆପଣ ମୋତେ ଟିକେ ଦୟା କରନ୍ତୁ। ଆଲୋ ମୁଁ ତ ତତେ ମୁଣ୍ଡ ଉପରେ ରଖିଛି, ଗୋଡ଼ ତଳେ କାହିଁ ପଡୁଛୁ ବା? କହ କଣ ଦରକାର? ସୋନିଆ ଝିଅ ଭାରି ଖରାପ, ଆପଣ ଟିକେ କବିରାଜ କହିଲେ ସେ ଯିବେ। ଓ ସେଇଥିପାଇଁ ଏ ବର୍ଷା ରାତିରେ ମାଣିକ ପରି ଝିଅ ମୋ ଘରେ ମୋ ପାଇଁ ଏତିକି କରିପାରିବେନି? ନିଶ୍ଚୟ ନିଶ୍ଚୟ, ଇଏ ଗୋଟେ କିବା କଥା ହେଲେ ମୋ ପାଉଣା ଆଉ ମୋ ପାଖେ ତ କିଛି ନାହିଁ। ସେଗୁଡ଼ାକ ମୋର କଣ ହବ? ସେଗୁଡ଼ାକ ତ ମୋ ଘରେ ଭର୍ତ୍ତି ହିଁ ରହିଛି, ହେଲେ କିଏ ପିନ୍ଧିବ ତାକୁ? ତାହେଲେ ଆପଣ କଣ ଚାହାନ୍ତି? ଯାହା ସେଦିନ ଗାଧୁଆ ତୁଠିରେ ଚାହିଁଥିଲି ଆଜି ବି ଠିକ ସେଇଆ ଚାହେଁ। ସନିଆ ଜୀବନ ବଦଳରେ ମୁଁ ଚାହୁଁଛି ତୋରେ ରକ୍ତ ମାଂସ ସହିତ, ବେଶୀ କିଛି ତ ମାଗିନି। କେହି ଜାଣିନି କାନକୁ ଦି କାନ ତୁ ସନିଆ ପାଖକୁ ଯା, ମୁଁ କବିରାଜ ପାଖକୁ ଯା। ଧାନ ତକ ନେଇଗଲେ ଆଜି ଯାଉଛି ଥାନ୍ତେ ଥାନ୍ତେ ଗୋଡ଼ ମୋର କଟିଗଲା ସାହି, ପିଲା ଛୁଆ ସ୍ତ୍ରୀ ଗୋଟି ଗୋଟି ହେଇ ସବୁ ମରିଗଲେ ତା ବିଷୟରେ। ହେଲେ ଆଜି କାଶି କଣ କଲୁ? ଆଜି ନିରୀହ ଝିଅର ଜୀବନଟାକୁ ନଷ୍ଟ କରିଦେଲୁ। ପାପର ପ୍ରାଶ୍ଚିତ ତତେ କରିବାକୁ ହବ ନିଧି ମିଶ୍ର, ଆସି ଏ ପାପର ପ୍ରାଶ୍ଚିତ ତତେ କରିବାକୁ ହବ। ଆସି କିଛି ବ୍ୟସ୍ତ ହେବାର ନାହିଁ, ଔଷଧ ଦେଇଦେଇଛି, କାଲି ସକାଳକୁ ବାଘ ହେଇଯିବ। ବୁଝିଲୁ ବା? ମୁଁ ଯାଉଛି।
হেলে মা তাকে টিকে ঘর ভিতরে নিয়ে যাও নু গোটিয়ে শ্রাবণরু আউ গোটিয়ে শ্রাবণ তোমাকে অনেক কষ্ট দিয়েছি অশান্তি দিয়েছি দুঃখ দিয়েছি এইসব পরে বি তোমাকে যা রাখিলি তোমাকে খুশি করিয়া আজ আজ তা বি হারিয়ে দিয়েছি সন্ধ্যা কাল সকালে তোমাকে কেমিতে ন দেখেবি তুমি কুহ ইয়াপরে কোন মোর বঞ্চিবা নিহাতি দরকার শ্রাবণ শনি মোর শেষ শ্রাবণ এই শ্রাবণের ধারারে মাণিকর স্মৃতি টিকক মনরু ধরে দেব শনি এই মানে আমি
মানিক তু সেদিন মো রাগি চালি গেল জাণিছু মু তোকে কেতে খোঁজিছি মকরা এ মকরা আরে দেখ মো মানিক ফেরি আসছি তু জাণিছু পরা মো মানিক মতে ছাড়ি জম্মা কোয়াড়ে রই পারিবনি চল ঘরকু চল যাই তাহলে ভাবুছি সাথে নিয়ে যাবি।